ଅଣଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦରେ ବିଜେପି କଲେଜରେ ଛାତ୍ରଙ୍କ ତୁମୁଳ କାଣ୍ଡ, କଲେଜରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ରାସ୍ତା ଅବରୋଧ କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ନ ଆସିବାରୁ ଚାଲିଥିବା ସେମିଷ୍ଟର ପରୀକ୍ଷାକୁ ମଧ୍ୟ ବାତିଲ କରି କଲେଜକୁ ସାଇନ୍ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତା ସହିତ ହଷ୍ଟେଲ ପିଲାଙ୍କୁ ତୁରନ୍ତ କ୍ୟାମ୍ପସ୍ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ରାତିରେ କିଛି ଅଣଛାତ୍ରଙ୍କ ଆକ୍ରମଣରେ କଲେଜର କିଛି ଛାତ୍ର ଆହତ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରମାନେ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ବି ଅବରୋଧ କରିଥିଲେ। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ମୃଦୁ ଲାଠି ଚାଳନା ବି କରିବାକୁ ପଡ଼ିଥିଲା। ଛାତ୍ର ଅଶାନ୍ତି ଯୋଗୁଁ ଦୁଇ ମାସ ଭିତରେ ବିଜେପିରେ ଦୁଇଥର ସାଇନେ ଡାଏ ଘୋଷଣା ହୋଇସାରିଲାଣି। ପୂର୍ବଥର ଗଣ୍ଡଗୋଳ ହୋଇଥିଲା, ସେଥିରେ ବି ଆମ ପିଲାଙ୍କ ଦୋଷ ନଥିଲା, କିନ୍ତୁ ସବୁ ଲେକ୍ଚରମାନେ ସବୁ ସାର୍ମାନେ ଆସିଥିଲେ, ଆମକୁ ବୁଝେଇଥିଲେ, ଆମେ ବୁଝିଥିଲୁ। କାଲି ହଠାତ୍ ଆମ ପିଲାଙ୍କ ଉପରେ ପୁଣି, ଆଉ ଯେତେବେଳେ ଆମେ ଯାଉଛୁ ବାହାରକୁ ଯାଉଛୁ ଦୋକାନକୁ ଯାଉଛୁ, ଆମକୁ ପଚାରୁଛନ୍ତି ଯେ ତୁମେ କେଉଁ ହଷ୍ଟେଲ ପିଲା, ଆମ୍ବେଦକର ହଷ୍ଟେଲ ପିଲା। ଏଇ ଭିତରେ ଆମେ ପ୍ରଚେଷ୍ଟା କରିବୁ, ଏଇ ଯେଉଁ ଅନିର୍ଦ୍ଦିଷ୍ଟକାଳ ପାଇଁ ବନ୍ଦ ହେଲା, ତା ଭିତରେ ଆମେ ବସିବୁ, ଆଲୋଚନା କରିବୁ, ତାପରେ ଯାହା ନିଷ୍ପତ୍ତି ନିଆଯିବ। ପୁରୀ କଲେଜରେ କାଲି ଗୋଟେ ଗଣ୍ଡଗୋଳ ହୋଇଥିଲା, ସେଥିରେ ସେମାନେ ଆଲିଗେସନ୍ କରିଥିଲେ ଯେ ଗୋଟେ ଗାଁର ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ତାଙ୍କୁ ଆଜି ଆରେଷ୍ଟ ବି କରାହୋଇଥିଲା। କିନ୍ତୁ ତା ସତ୍ତ୍ୱେ ବି ବିଜେପିର କିଛି ଷ୍ଟୁଡେଣ୍ଟ ଯାଇକି ରାସ୍ତାରୋକ କରିଥିଲେ ଏବଂ ଭାଣ୍ଡାଲିଜମ୍ କରିଥିଲେ, ତାପରେ ତାଙ୍କୁ ଘୋଡ଼େ ଦିଆଯାଇଥିଲା ଏବଂ ବର୍ତ୍ତମାନ ଆରାଉଣ୍ଡ 10 କୋ କଷ୍ଟଡ଼ିକୁ ନିଆଯାଇଛି, ସେମାନେ ଆରେଷ୍ଟେଡ଼୍ ହେବେ।